ନିହାତି ଭାବରେ ଆଜି ସହଦେବ ଭାଇଙ୍କର ଏକାଦଶ ପାଳନ ହେଉଛି। ମୁଁ ମୋ ତରଫରୁ ଯାହା କଥା ଦେଇଥିଲି, କାର୍ଯ୍ୟରେ ମୁଁ କରି ଦେଖାଉଛି। ଆଗକୁ ବି ମୁଁ କଥା ଦେଇଛି, ତାଙ୍କ ପରିବାର ସାଙ୍ଗରେ ମୁଁ ନିହାତି ଭାବରେ ସାମିଲ ହେବି। ତାଙ୍କ ଦୁଇ ଝିଅ, ତାଙ୍କ ସ୍ତ୍ରୀର ଦାୟିତ୍ୱ ମୁଁ ନେବି ବୋଲି କଥା ଦେଇଛି। ନିହାତି ଭାବରେ ମୁଁ କାର୍ଯ୍ୟରେ କରି ଦେଖେଇବି। ଆଜିର ଦିନ ଟିକୁ କେବେ ବି ଭୁଲି ହେବନି। କିଏ ଭୁଲି ଯାଇପାରେ, ମୁଁ ଭୁଲି ପାରିବି ନାହିଁ। ଉପରେ ରହି ସହଦେବ ଭାଇଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପ୍ରତି ରହିଥାଉ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପରିବାରକୁ ଟିକେ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ପାଖରେ ନିହାତି ଭାବରେ ମୁଁ ଅଖଣ୍ଡ ଦୀପ ଗୋଟିଏ ପ୍ରଦାନ କରିବି। ରାଣୀ ପଣ୍ଡା ଯାହା କୁହନ୍ତି, ତାହା କାମରେ କରିକି ଦେଖାନ୍ତି। ବା ପୂର୍ବରୁ ମଧ୍ୟ କହିଥିଲେ ଆପଣ, ସହଦେବଙ୍କ ମର୍ଡର କେସ୍ ପୋଲିସ ଯଦି କିଛି ଇନଭେଷ୍ଟିଗେସନ ନ କରିବ, ସେଥିରେ ମୁଁ ବି ମଧ୍ୟ ସାହାଯ୍ୟ କରିବି, ବସିକି ଖୋଜିବି। ନିହାତି ଭାବରେ ବର୍ତ୍ତମାନ ତ ଏଇ ଚାଲିଛି। ଆଜି 11 ସରୁ, 12 ଦିନ ତାଙ୍କର ଶୁଦ୍ଧିକ୍ରିୟା ସରୁ। ସରିଲା ପରେ ଡିସିପି କ'ଣ ତାଙ୍କ ସ୍ତ୍ରୀକୁ କହିଛନ୍ତି, ତାପରେ ଦେଖିବା କ'ଣ କରୁଛନ୍ତି ପ୍ରଶାସନ ତରଫରୁ। ସହଦେବଙ୍କର ପ୍ରତି କ'ଣ ଆପଣ ଆଜି କ'ଣ ବ୍ୟବସ୍ଥା କରିଛନ୍ତି ସହଦେବଙ୍କୁ? ଦେଖନ୍ତୁ, ମୁଁ ତ ଆଗରୁ କହିଥିଲି 5000 ଲୋକଙ୍କର ଖାଦ୍ୟର ବନ୍ଦୋବସ୍ତ କରିବି। ନିହାତି ଭାବରେ ହେଇଛି। ମୋ ଦ୍ୱାରା ଯାହା ଯେତିକି ହେଇଛି, ସବୁ ମାନ୍ୟଧନ ବ୍ୟକ୍ତି ବିଶିଷ୍ଟ ସମସ୍ତେ ଆସିବେ ଆଜି ତାଙ୍କ ପାଦ ତଳେ ଫୁଲ ଅର୍ପଣ କରିବା ପାଇଁ। ବାକି ପରିବାର ସହିତ ତ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ରହିବି ବୋଲି କଥା ଦେଇଛି, ରହିବି ମଧ୍ୟ। ଜଘନ୍ୟ ଘଟଣା ଘଟିଲା ଦିନ 2ଟାରେ। ନିହାତି ଭାବରେ ଇଏ ବର୍ତ୍ତମାନ ମୁଁ କିଛି ବୁଝିପାରୁନି। ଇଏ ବିଜେଡି ସରକାର ଥିଲାବେଳେ ତ ଯାହା ହଉଥିଲା ସେ ମା କନା ଖାଇକି ଜଣା। ବର୍ତ୍ତମାନ ବିଜେପି ସରକାର ଆଇଲା ପରେ ପ୍ରଥମରୁ ହଣା କୁଟା, କାମୁଡ଼ା କାମୁଡ଼ି, ବାଡ଼ିଆ ପିଟା ଛଳା ଲାଗିଲାଣି। କ'ଣ ମୁଁ ଜାଣିପାରୁନି। ତେଣୁ ମୁଁ ମୋଦି ସରକାରଙ୍କୁ କହି ରଖୁଛି ଏବଂ ମୋହନ ମାଝୀ ସାରଙ୍କୁ କହୁଛି, ଆପଣଙ୍କୁ ତ ବହେ ଲୋକ ଟ୍ରୋଲ କଲେଣି, ମୁଁ ତ ଟ୍ରୋଲ କରିପାରିବିନି। ମୁଁ ସମ୍ମାନ ଦେଇ ଦଉଛି ଏବଂ ଆପଣଙ୍କୁ କ'ଣ ମାନନ୍ତି? ହୃଦୟରୁ ନମସ୍କାର ଜଣାଉଛି ଏବଂ ଆପଣଙ୍କୁ ଅନୁରୋଧ କରୁଛି ଯେ ୟା ପ୍ରତି ଟିକେ କଡ଼ା ତଦନ୍ତ କରନ୍ତୁ। ଖାଲି ପୋଲିସ ପ୍ରଶାସନ ଯେ ଆସି ତାଙ୍କ ଦୁଆରେ ପେଟେଇକି ଶୋଇପଡ଼ିଲେ କିଛି ଲାଭ ନାହିଁ। କାମରେ କରି ଦେଖାନ୍ତୁ। କାରଣ ପୋଲିସ ଆକ୍ଚୁଆଲି, ସତ କହିବି, ପୋଲିସଟା କାହାରି ନୁହେଁ। ସିଆଡ଼ୁ ଖେପିଦେବେ, ସିଆଡ଼ୁ ଖେପିଦେବେ, ସବୁଆଡ଼ୁ ଖେପିଦେଇ ଥିରି ବସି ପଡ଼ିବେ। ତାକୁ କହିଦେଇଥିବେ, ହଁ, ହେଇଯିବ, ହେଇଗଲା, ବ୍ୟସ୍ତ ହୁଅନି, ଆସିବ, ଆମେ ଧରିଦବୁ ଅମକେଇ। ତାକୁ କହିଦେଇଥିବେ, କାହିଁ ବ୍ୟସ୍ତ ହଉଛ, ପଇସା ଦେଇଦଉନା, ଆମେ ବସିଯିବା। ଇଏ ପୋଲିସ ପ୍ରଶାସନ ମାନଙ୍କର କାମ ହିଁ ସେଇଆ। ଇଏ ଯୁଗେ ଯୁଗରୁ ଏଇଆ ଚାଲିଛି। ବଟ୍ ହଁ, କିଛି ପୋଲିସ ପ୍ରଶାସନ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି ଭଲ ଭଲ ଏବଂ ଇମାନଦାର। ତାଙ୍କରି ପାଇଁ ଏ ସଂସାର ଚାଲିଛି। ତେଣୁ ଯୋଉମାନେ ଚୁତିଆ କାର୍ଯ୍ୟକ୍ରମ କରୁଛ, ତାଙ୍କୁ ମୁଁ ବିଶେଷ କରି ଅନୁରୋଧ କରିବି, ନିଜର ବର୍ଦ୍ଦିକୁ ସମ୍ମାନ ଦିଅ। ତମକୁ ଯୋଉ କାର୍ଯ୍ୟ ନିର୍ବାହ କରିବା ପାଇଁ ସୁଯୋଗ ମିଳିଛି, ସେ ବର୍ଦ୍ଦିର ଇଜ୍ଜତ ରଖି କାର୍ଯ୍ୟଟିକୁ ସ୍ୱତନ୍ତ୍ର ଭାବରେ ନିର୍ବାହ କର ଏବଂ ଜନସାଧାରଣ ଭାଇ ଭଉଣୀମାନଙ୍କର ଦୁଃଖ କେମିତି ଦୂର ହେବ, ତାଙ୍କୁ କେମିତି ପ୍ରକୃତ ନ୍ୟାୟ ମିଳିବ, ସେଇ ବନ୍ଦୋବସ୍ତ କର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ପୋଲିସ ଏ ପର୍ଯ୍ୟନ୍ତ ଦୋଷୀକୁ ଧରିପାରିଲେନି। ଆପଣ ଦେଢ଼ଶୁରକୁ ଅନୁରୋଧ କରିବେ କି କିଛି? ନିହାତି ଭାବରେ ମୁଁ ତ କହିଛି ତାଙ୍କୁ ଯେ ୟା ପ୍ରତି ଇଏ କରନ୍ତୁ। କାରଣ ଯଦି ଆମ ଓଡ଼ିଶା ମାଟିରେ, ରାଜଧାନୀରେ ଯଦି ଦିନ ଦ୍ୱିପହରେ ଏଇଟା ଗୋଟେ ହେଲା, ଆଗକୁ ନହବ ବୋଲି କିଛି ମାନେ ନାହିଁ। ଯଦି ହେଲା, କ'ଣ କରାଯିବ? ଗରିବ ଜନସାଧାରଣ, ଦିନ ଦୁଃଖୀ ମାନେ ବଞ୍ଚୁଛନ୍ତି। ଯେମିତି ସହଦେବ ଭାଇଙ୍କର ଅବସ୍ଥା ହେଲା, ସେମିତି ଆଉ କାହାର ବି ଅବସ୍ଥା ହେଇପାରେ। ନିହାତି ଭାବରେ ନ ହେଇଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀକୁ କାହିଁ ଛଡ଼ା ଯାଇଛି? ଦୋଷୀକୁ ଏନି ହାଉ ଧରିବା କଥା, 24 ଘଣ୍ଟା ଭିତରେ ଧରିବା କଥା। ମ୍ୟାଡ଼ାମ, ଇଏ ଜଣେ ପୋଲିସ ମିତ୍ର ମଧ୍ୟ ଥିଲେ, ଖବର ଦଉଥିଲେ, ଖବର ଥିଲେ। ନିହାତି ଭାବରେ ଗୋଟାଏ ଦୃଷ୍ଟିରୁ ମୁଁ କହିବି ଯେ ଭାଇ ଜଣକ ପୋଲିସ ସାହାଯ୍ୟ କରୁଥିଲେ ପୋଲିସ। ସାହାଯ୍ୟ କରୁଥିଲେ, ଅନ୍ୟାୟରେ ନୁହେଁ, ନ୍ୟାୟରେ ସାହାଯ୍ୟ କରୁଥିଲେ। ଯଦି ପୋଲିସ ପ୍ରଶାସନକୁ ଭାଇ ଜଣକ ନ୍ୟାୟରେ ସାହାଯ୍ୟ କରୁଥିଲେ, ଆମର ଭୁବନେଶ୍ୱର ହେଉ କି ଓଡ଼ିଶାର ଯେକୌଣସି ଜାଗା ହେଉ, ଯେହେତୁ ତାଙ୍କର BMC ପୋଷ୍ଟରେ ସିଏ ରହିଥିଲେ, ତାଙ୍କ କାର୍ଯ୍ୟ ନିର୍ବାହ କରୁଥିଲେ। ତେଣୁ ସିଏ ଯେଉଁ କାର୍ଯ୍ୟ କରୁଥିଲେ, ତ ନିହାତି ଭାବରେ ତାଙ୍କୁ ତାଙ୍କର ଏଇ ଦୁଃଖ ସମୟରେ ତାଙ୍କୁ ସାଥ ଦେବା ନିହାତି ଆବଶ୍ୟକତା ପଡ଼ୁଛି। ତେଣୁ ଅନୁରୋଧ କରିବି ଯେ ପୋଲିସ ପ୍ରଶାସନ ଭାଇଙ୍କୁ ଏବଂ ସ୍ପେଶାଲ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଆପଣମାନେ ଆଖି ବନ୍ଦ ନ କରି ଆଖି ଖୋଲନ୍ତୁ, ଓଡ଼ିଶାକୁ ସୁରକ୍ଷା ଦିଅନ୍ତୁ। ସହଦେବଙ୍କ ଫ୍ୟାମିଲି ଅଭିଯୋଗ କରିଛନ୍ତି, ଏବେ ବି 4ରୁ 5 ଜଣ ଅପରାଧୀ ବୁଲୁଛନ୍ତି ବାହାରେ, କିନ୍ତୁ ପୋଲିସ ତାଙ୍କୁ ଧରୁନାହିଁ ବା ଧରିବାକୁ ଚାହୁଁନି। ଏଇ ମୁଁ ଗୋଟେ କଥା କହିବି, ଆଜି ଗଣମାଧ୍ୟମ ଆଗରେ କହୁଛି, ମୋ ହାବୁଡ଼େ କୋଉଦିନ ଗୋଟେ କୋଉ ପୋଲିସ ଶଳା ପଡ଼ିବ, ଶଳା ଜେଲ୍ ଯିବି, କିନ୍ତୁ ଗୁର୍ଗୁଛା କରି ଶଳାକୁ ପିଟିବି, ପିଟିବି ତ। ଆଉ ସେ ଯିଏ ହଉ, ସେ ଯିଏ ହଉ, ସେ IIC ହେଇପାରେ। ହଁ, ଯିଏ ଭୁଲ କରିଥିବ। ହଁ, ପୁରା କାଠ ଭଳିଆ ଧରି ଗୋଡେଇବି ଶଳା, କୋଉଦିନ ଗୋଟେ ବାଡେଇବି, ଆଉ ପୁରା ବିଚ୍ ରୋଡରେ ଗୋଡେଇବି, ବିଚ୍ ରୋଡରେ ପବ୍ଲିକ ଦେଖୁଥିବେ ଗୋଡେଇବି। ସେ ଯିଏ ହଉ, ସେ ଯିଏ ବି ହେଉ। ମ୍ୟାଡ଼ାମ, ଦେଖିବାକୁ ମିଳୁଛି ବହୁତ ସମୟରେ। ଆରେ ମୋ କଥା ମତେ ପଚାରୁନ, ମୋ ଲାଇଫରେ ବା କିଛି କିଛି କେସ୍ ହେଇଛି, ଯୋଉ କେସରେ ଶୁଣି ନାହାନ୍ତି, କହୁଛନ୍ତି ଆମେ ପାଉନୁ। ସିଆଡ଼େ ତାଙ୍କୁ ଫୋନ ବୁଲେଇ କହୁଛନ୍ତି, ତମେ ବେଲ୍ ନେଇଯାଅ, ଲୁଚିକି 3 ମାସ ରହିଯାଅ, ତାପରେ ଆମେ ରାଣୀ ପଣ୍ଡାକୁ ଠପା ମାରିଦବା। ଆଉ କାହାକୁ ଆକ୍ଚୁଆଲି ସତ କହିବି, ମୁଁ ନାରୀ ହେଇଗଲି, ନହେଲେ ନର ହେଇଥିଲେ ଏତେବେଳକୁ ମୁଁ ସେ ନର ଛାଡ଼, ମୁଁ କା କହିଲି ବା ଏ ଓଡ଼ିଶା।